ଶୀତ ଦିନ ଏବେ ଷ୍ଟାର୍ଟ ହେଇଗଲାଣି ଆଉ ଏଇ କୋବିର କୌଣସି ବି ପ୍ରକାରର ଆଇଟମ୍ ଶୀତ ଦିନରେ ବନେଇ ଖାଇଲେ ବହୁତ ହି ଟେଷ୍ଟି ଲାଗେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ଶୀତ ଦିନିଆ ପିକନିକ୍ ହଉ ବା ଭୋଜି ଷ୍ଟାଇଲରେ ଫୁଲକୋବି ଆଳୁ ରସା। ସେଥିପାଇଁ ଏଠି ଗୋଟେ ଫୁଲକୋବିକୁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି ଆଉ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି ମଝିରୁ ଫାଳ କରି ନେଇଛି। ଏବେ ଏଇ ତରକାରୀ ପାଇଁ ଚାଲନ୍ତୁ ମସଲା ରେଡ଼ି କରିନେବା। ମସଲା ପାଇଁ ଗୋଟେ ଛୋଟ ଚାମଚ ଧନିଆ ଆଉ ଗୋଟେ ଛୋଟ ଚାମଚ ଜିରା, ବଡ଼ ସାଇଜ୍ର ଗୋଟେ ପିଆଜ, ଖଣ୍ଡେ ଅଦା ଆଉ 10ଟି ରସୁଣର ପାଖୁଡ଼ା, ଏସବୁକୁ ଅଳ୍ପ ପାଣି ଦେଇକି ଟିକେ ଖଦଡ଼ାରେ ଗ୍ରାଇଣ୍ଡ କରିନେବା। ୟା ପରେ ସେମ୍ ଗ୍ରାଇଣ୍ଡରରେ ଗୋଟେ ଟମାଟୋ ବଡ଼ ସାଇଜ୍ର ଆଉ ତା ସହିତ 10ଟି ଗୋଟା କାଜୁକୁ ଦେଇକି ଗ୍ରାଇଣ୍ଡ କରିନେବା। ଏଥିରେ ପାଣି ଦେବାନି, ଏମିତିରେ ବି ଏଇଟା ବହୁତ ଭଲସେ ଗ୍ରାଇଣ୍ଡ ହେଇଯିବ। ଏବେ କଢ଼େଇରେ 2 ଗ୍ଲାସ୍ ପାଣି ଦେଇକି ସେଥିରେ ହଳଦୀ, ଅଳ୍ପ ଲୁଣ ଦେଇକି କୋବିକୁ ଟିକେ ଷ୍ଟିମ୍ କରିନେବା। 2-3 ମିନିଟ୍ ପାଇଁ କଭର୍ ଦେଇକି ମିଡ଼ିୟମ୍ ଆଞ୍ଚରେ କୋବିକୁ ଟିକେ ସିଝେଇ ନେବା। ଯେହେତୁ ବଡ଼ ସାଇଜ୍ର କୋବିକୁ କାଟିକି ନେଇଛେ, ସେଥିପାଇଁ କୋବି ହାଲକା ଟିକେ ସିଝିବା ପାଇଁ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଷ୍ଟିମ୍ କରିନେବା। 2 ମିନିଟ୍ ପରେ ଏବେ କଭର୍ କାଢ଼ିକି କୋବିକୁ ସବୁ ଛାଣିକି କାଢ଼ି ନେବା ପାଣିରୁ। ତାପରେ କରେଇରେ ସୋରିଷ ତେଲ ଦେଇଦେବା ଆଳୁ ଆଉ କୋବିକୁ ଟିକେ ଭାଜିବା ପାଇଁ। ପିକନିକ୍ ବା ଭୋଜିମାନଙ୍କରେ ତେଲ ବହୁତ ନିଅନ୍ତି, ଯେଉଁଥିରେ କି ଭଲସେ ଛାଣିକି କୋବି ଆଉ ଆଳୁକୁ ପକାଯାଏ। ଯେହେତୁ ଘରେ ବନଉଛେ, ସେଥିପାଇଁ ମୁଁ ଏଠି ଅଳ୍ପ ତେଲ ନେଇଛି ଆଉ ସେଇଥିରେ ହିଁ ଆଳୁକୁ ଭଲସେ ଛାଣି ନେବା। ଆଳୁ ଆମର ଏବେ ଭଲସେ ଛାଣି ହେଇସାରିଛି, ସିଝି ବି ଯାଇଛି ଭିତରୁ। ଏବେ ଆଳୁକୁ ସବୁ କାଢ଼ି ନେବା ଆଉ ଏଇ ତେଲରେ ହିଁ କୋବିକୁ ପକାଇ ନେବା। କୋବିକୁ ମଧ୍ୟ 3-4 ମିନିଟ୍ ପାଇଁ ତେଲରେ ଭଲସେ ଭାଜି ନେବା। କଭର୍ ନ ଦେଇକି ମିଡ଼ିୟମ୍ ଆଞ୍ଚରେ କୋବିକୁ ଏପଟ ସେପଟ କରିକି ଭଲସେ ଭାଜି ନେବା। କୋବି ମଧ୍ୟ ଭାଜି ହେଇସାରିଛି, ଗୋଟେ ଭଲ କଲର୍ ଆସିଯାଇଛି କୋବିର। ଏସବୁକୁ କାଢ଼ି ନେବା ଏବେ। ଏବେ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ଦେଇଦେଉଛି। ଏବେ ତେଲରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ପାଞ୍ଚଟି ଲବଙ୍ଗ ପକାଇ ଟିକେ ଭାଜି ନେବା। ଆଉ ତାପରେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ନେଇଛି, ତାକୁ ପକାଇ ନେବା। ମୁଁ ଏ ପୁରା ତରକାରୀକୁ ସୋରିଷ ତେଲରେ ହିଁ ବନଉଛି। ସୋରିଷ ତେଲରେ କଲେ ବହୁତ ଭଲ ସ୍ୱାଦ ଆସେ। ଅଲଗା ତେଲରେ ବି ଏ ତରକାରୀକୁ ବନେଇ ପାରିବେ। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ଅଦା, ରସୁଣ, ପିଆଜ ସହିତ ଗୋଟା ଗରମ ମସଲାର ଯେଉଁ ପେଷ୍ଟ ବନେଇଥିଲେ, ତାକୁ ପକାଇ ନେବା ଆଉ ଭଲସେ ମିଶାଇ ନେବା। ମିଡ଼ିୟମ୍ ଆଞ୍ଚରେ ରଖିକି ସବୁକୁ ଭଲସେ କଷି ନେବା। ମସଲା ଭଲସେ କଷି ହେଇଗଲା ପରେ ଏବେ ଏଥିରେ କାଜୁ ଆଉ ଟମାଟୋର ପେଷ୍ଟକୁ ପକାଇ ନେବା। ସବୁକୁ ମିଶାଇକିରି 2-3 ମିନିଟ୍ ପର୍ଯ୍ୟନ୍ତ ଆଉ କଷି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ କରି ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇଲା ପରେ ସବୁକୁ ଭଲସେ ମିଶାଇ ନେବା। ଲୋ ଫ୍ଲେମ୍ରେ ରଖିକି ଏସବୁ ମସଲା ଗୁଣ୍ଡ ପକାଇବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ କଷି ନେବା। ଆଉ ତାପରେ ଛାଣିକି ରଖିଥିବା ଆଳୁ ଆଉ କୋବିକୁ ପକାଇକି ସବୁକୁ ଭଲ ଭାବରେ ମିଶାଇ ନେବା। ଫୁଲକୋବିର ଏମିତି ରସାଦାର ତରକାରୀ ଗରମ ଭାତ ହେଉ, ପରଟା ହେଉ ବା ଚପାତି, କୌଣସିଥିରେ ବି ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ କୋବି ମସଲା ତରକାରୀର ଚାଲନ୍ତୁ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ଦେଖିନେବା। ଏଇଠି ମୁଁ ଗୋଟେ କପ୍ ନଡ଼ିଆ ନେଇଛି। ନଡ଼ିଆ କୋରା ନିଅନ୍ତୁ ବା କାଟିକି ନିଅନ୍ତୁ। ତାପରେ ସେଥିରେ ଗୋଟେ କପ୍ ପାଣି ପକାଇ ନେବା। ଏଠି ମୁଁ ହାଫ୍ କପ୍ ଲେଖେ ଦୁଇଥର ଦେଇଛି। ତାପରେ ତାକୁ ଭଲସେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏମିତିକା ପୁରା ପତଳା ପେଷ୍ଟ ରହିବ। ଏବେ ଗୋଟେ ଛଣାରେ ଏଇ ପେଷ୍ଟକୁ ପକାଇକି ନଡ଼ିଆର ରସକୁ ଚୁପୁଡ଼ିକି ଅଲଗା କାଢ଼ି ନେବା। ମାର୍କେଟରେ ରେଡ଼ିମେଡ଼୍ କୋକୋନଟ୍ ମିଲ୍କ ବି ଆଭେଲେବଲ୍ ଅଛି, ତ ଆପଣ ଚାହିଁଲେ ସେଇଟା ବି ୟୁଜ୍ କରିପାରିବେ। ଏଠି ମୁଁ ଫ୍ରେଶ୍ କୋକୋନଟ୍ର ରସ ନେଉଛି, ଯେଉଁଟାକି ବହୁତ ଟେଷ୍ଟ ଲାଗିବ ତରକାରୀଟା। ଏବେ ନଡ଼ିଆ ରସକୁ ତରକାରୀରେ ଦେଇଦେବା। ମୁଁ ଏଠି ଏତିକି ତରକାରୀ ପାଇଁ ଗୋଟେ ଗିନାରୁ ଟିକେ କମ୍ ନଡ଼ିଆ ରସ ପକାଇ ନେଉଛି। ପାଣି ଏଥିରେ ମୁଁ ବିଲକୁଲ ବି ଦେଉନି। ଏ ନଡ଼ିଆ ରସରେ ହିଁ ତରକାରୀଟା ବନିବ। ଏମିତି କେବଳ ନଡ଼ିଆ ରସରେ ଏଇ ତରକାରୀକୁ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଏବେ ସବୁକୁ ମିଶାଇଲା ପରେ କଭର୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା 3-4 ମିନିଟ୍ ପାଇଁ, ଭଲସେ ସବୁ ମିଶିବା ପାଇଁ। ତରକାରୀ ଭଲସେ ଫୁଟିଗଲାଣି। ଦେଖନ୍ତୁ, କଭର୍ କାଢ଼ିକିରି ଦେଖାଉଛି କେତେ ସୁନ୍ଦର କଲର୍ ଆସିଛି। ମୁଁ ଏତିକି ଗ୍ରେଭି ରଖିବି ତରକାରୀର। ଆପଣ ଚାହିଁଲେ ବହୁତ ଶୁଖା ବନେଇ ପାରିବେ, ନହେଲେ ଟିକେ ଆଉ ପାଣିଆ ରଖିପାରିବେ। ଏବେ ୟା ଉପରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ କିଛି କସ୍ତୁରୀ ମେଥି ପକାଇକି ସବୁକୁ ଭଲସେ ଗୋଳେଇ ନେବା। ଥରେ ଏମିତି ତରକାରୀ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ରୁଟି, ଭାତ ଯାହା ବି ଖାଉଥିବେ, କୌଣସି ଅଲଗା ଆଇଟମ୍ ଦରକାର ପଡ଼ିବନି। ଏବେ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଫୁଲକୋବିର ରସା। ଏ ରେସିପିଟି ଯଦି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିନେବେ। Thank you, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।